ଅବହେଳିତ ଭୋଗରାଇ ବ୍ଲକ ପୂର୍ବ ଅନଳିଆ ଗ୍ରାମବାସୀ ଗାଁକୁ ରାସ୍ତା ନଥିବାରୁ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଗାଁ ଲୋକେ। 600ରୁ ଉର୍ଦ୍ଧ ଲୋକ ବସବାସ କରୁଥିବା 12 ନମ୍ବର ୱାର୍ଡକୁ ନାହିଁ ରାସ୍ତା। ଆଉ ରାସ୍ତା କହିଲେ ଜମି ହିଡ଼ ପାଦଚଲା ରାସ୍ତାକୁ ହିଁ ବୁଝାଏ। ଦୀର୍ଘ ବର୍ଷ ଧରି ଲୋକେ ଜମି ହିଡ଼ରେ ବିପଦ ସଂଖୁଳ ଅବସ୍ଥାରେ ଯାତାୟତ କରନ୍ତି। ସାମାନ୍ୟ ବର୍ଷା ହେଲେ ମରଣ ଜନ୍ତା ପାଲଟିଯାଏ ଏହି ରାସ୍ତା। ଆଉ ବନ୍ୟା ପାଣି ଜମି ରହିବାରୁ ହାଟ ବଜାର ଏବଂ ଛାତ୍ରଛାତ୍ରୀଙ୍କ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ଚାରିପଟେ ଖଡ଼ି ବାଡ଼ିଥିବାରୁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ଆଜକୁ 24 ବର୍ଷ ନବୀନ ସରକାର ଶାସନ କରି ଚାଲିଛନ୍ତି। ସେ କହୁଛନ୍ତି ମୋ ସରକାର ମୋର ସରକାର ଚାଲିବାର 5 ଦିନ ମୋ ସରକାର ସମସ୍ତେ ମୋର 14.5 କୋଟି ଲୋକ ଯେ 4.5 କୋଟି ଲୋକ ମୋର ଭାଇ ଭଉଣୀ ଏଇ ଭାଇ ଭଉଣୀ ଏଇ ଏଇ ସଂସାରର ଏଇ ଛୁଆମାନେ ପାଠ ପଢ଼ିବାକୁ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ପ୍ରତିଶ୍ରୁତି ଦେଇଦେଇ ଗଦା ସେ ଗଦା ଭିତରେ ଆମେ ଆଉ ଏଇ କାଦ ଗଦା ମାନେ କାଦ ପଶ୍ଚିମବାଡ଼ୁ ରାସ୍ତା ନାହିଁ। ଆମ ଗୋରୁ ଆସୁ ଗାଇଛି 8 ଦିନ ହେଲାଣି। ଡାକ୍ତରବାବୁ ଆସିପାରୁଥିଲି ଡାକ୍ତର କାଲି ମୋର ବାଛୁରୀ ନଷ୍ଟ ହେଇଗଲା। ଆଜି ଗାଈ ଉଠିପାରୁନି ପଡ଼ିଛି ଗୁହାଳ। ଆଜି 8 ଦିନ ହେଲାଣି ଗୋରୁ ଆସୁ ଗାଇ ଭୋଟ ନେବା ବେଳେ ସବୁ ନେଉଛନ୍ତି ରାସ୍ତା ଖରାପ ବେଳକୁ କେହି ଆସୁଛନ୍ତି ନାହିଁ। ସେପଟେ ରାସ୍ତା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ନିର୍ବାଚନ ପୂର୍ବରୁ ରାସ୍ତା ନ ହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 25 ବର୍ଷ ହେଲାଣି ବିଜେଡି ସରକାର ଶାସନ କରିଛି। ଶାସନ ଭିତରେ ଆମର ଏବେ ରାସ୍ତା ପ୍ରୋବ୍ଲେମ୍ ହେଉଛି ଆଉ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। କୋଟି କୋଟିଆ ଛୁଆ ଗୁଡ଼ା ଅଙ୍ଗନବାଡ଼ିକି ଯାଇପାରୁନି କି ଆମର ଗୋଟେ ରୋଗୀକୁ ନେବା ପାଇଁ କି ଡାକ୍ତରକୁ ଡାକିଲେ ଆସୁନି। ତେ 25 ବର୍ଷ ବିକାଶ ଭିତରେ ଲବି ସରକାର କହୁଛନ୍ତି ବିକାଶ ହେଇଛି କିନ୍ତୁ କିଛି ବିକାଶ ହେଇନାହିଁ। ବର୍ତ୍ତମାନ ଆମର କାଦ ଜଳ ନେଇକି ଯିବା ଆସିବା କରୁଛୁ। ମୋର ସ୍ୱାମୀ ଶୁଖେଇଲା ଯାଇପାରିଲେନି ଡାକ୍ତର କହୁଛନ୍ତି ଡାକ୍ତର ବି ଡାକିବାକୁ ଆଇଲେନି। ମୋର ସ୍ୱାମୀ ମାରା ଗଲେ ଏଇ ରାସ୍ତା ଯୁଗରୁ ଏଇ ସରପଞ୍ଚ ଯୁଗରୁ ଏଇ ସରପଞ୍ଚ ରାସ୍ତା କରିଦେବେ କହିଲେ ଏ ସରପଞ୍ଚ ରାସ୍ତା କରିଦେଲେନି। ଏ ସରପଞ୍ଚ ଭୋଟ ନେବା ବେଳେ ଆଇଲେ ମୋ ତାର ହାତ ଦେଇକି ଭୋଟ ନେଇକି ଗଲେ ଆଗେ ରାସ୍ତା କରିଦେବେ ରାସ୍ତା କରିଦେଲେନି। ମୋର ସ୍ୱାମୀ ମାରା ଗଲେ ଏଇରକମ ଅବସ୍ଥା। ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ମାଳ ମାଳ ନେତା। ନିର୍ବାଚନର ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଲଦି ଦିଅନ୍ତି। ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଯାଏ ପ୍ରତାରଣା। ଇଏ ହେଉଛି ଓଡ଼ିଶା ସୀମାନ୍ତ ପୂର୍ବ ଅନଳିଆର ଦୃଶ୍ୟ। ଦୀର୍ଘ 24 ବର୍ଷ ପରେ ବି ରାସ୍ତା ପାଇଁ ହଟହଟା ହେଉଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।